Hi friends, welcome back to my mini vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁ, କାରଣ ମୋ ସ୍ୱାମୀଙ୍କର ବାର୍ଥଡେ ଥିଲା। ତ ରାତିରେ ଆମେ ସେଲିବ୍ରେସନ୍ କରିଦେଇଥିଲୁ, ମାନେ ବାର୍ଥଡେ ପୂର୍ବ ଦିନ ରାତିରେ। ତ ମାନେ ସ୍ୱାମୀ ଜାଣିନଥିଲେ, ସ୍ୱାମୀ ଜାଣିନଥିଲେ, ଦୋକାନ ଯାଇଥିଲେ। ତ ସେ ଆସିଲା ବେଳକୁ ମୁଁ କେକ୍ ଫେକ୍ ନେଇ ଆସିଥିଲି। ଇଏ ମୋଟାକୁ କହିଲି ଭିଡ଼ିଓ କରିବା ପାଇଁ, ସେ କ୍ୟାମେରା ଧରି ଠିଆ ହେଇଛି। କହୁଛି, ମୋତେ ଭିଡ଼ିଓ ଆସେନି, ଆଉ ତୁ କର। ମାନେ ସିଏ କହୁଛି କେବଳ ମୋ ମୁହଁଟା ଆସିବ। ତାପରେ ଯାହା ଛୋଟିଆ ସେଲିବ୍ରେସନ୍ ହେଇଯାଇଥିଲା। ତାପରେ ସକାଳୁ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ମନ୍ଦିର। ତାଙ୍କୁ ଆଜି କହୁ କହୁ ସେ ମନ୍ଦିର ବାହାରି ପଡ଼ିଥିଲେ। ମୋତେ ସେଇଟା ବହୁତ ଖୁସି ଲାଗିଲା। କୁଆଡ଼େ ଯାଉଛେ? ଯାଉଛି ମନ୍ଦିର। କ'ଣ ପାଇଁ? ଆଉ ଗୋଟେ ନୂଆ ଦିନରେ ନୂଆ କାମ କରିବା ପାଇଁ ଆଉ। ନୂଆ ଦିନ ମାନେ ଆଜି ତାଙ୍କର ବାର୍ଥଡେ। ଆଉ ମୁଁ ତାଙ୍କ ପାଇଁ ଗୋଟେ ସାର୍ଟ ଆଣିଥିଲି। ମାନେ ସବ ମାନେ କ'ଣ ଦିନ ଗୋଟେ ମାନେ ଲୁଚେଇଲା ଜିନିଷ ଧରା ପଡ଼ିବ, ମାନେ ଗୋଟେ କ'ଣ ଢଙ୍ଗ କହନ୍ତି, ସେଇଭଳିଆ ଯେ ମୁଁ ଲୁଚେଇକି ଆଣିଥିଲି ଗିଫ୍ଟ ଦେବା ପାଇଁ, ବଟ୍ ତାଙ୍କୁ ହେଲାନି। ମାନେ ବହୁତ ପେଟ ବଡ଼ ହେଇଗଲାଣି, ତ ସେଥିପାଇଁ ଆଉ ହେଉନି। ସେଇଥିପାଇଁ ସେ ପୁରୁଣା ସାର୍ଟ ପିନ୍ଧୁଛନ୍ତି। ଆଉ ଏବେ ତ 8ଟା ବାଜିଛି। ଦେଖନ୍ତୁ, ଏବେ ଟାଇମ୍ 8ଟା ବାଜିଛି। ତ ମୁଁ 10ଟା ବେଳେ ଯାଇ ତାଙ୍କ ପାଇଁ ଏକ୍ସଚେଞ୍ଜ କରିକି ସାର୍ଟ ନେଇ ଆସିବି। ଦେଖିବ, ଗୋଟେ ହ୍ୱାଇଟ୍ ସାର୍ଟ ଆଣିଥିଲି, ଭଲ ଦେଖାଯାଉଥିଲା, ହେଲେ ତାଙ୍କୁ ହେଲାନି। ହେଲାନି ମାନେ କ'ଣ, ଟିକେ ଟାଇଟ୍ ଫିଟିଂ ହେଉଛି। ସେ ଟାଇଟ୍ ଫିଟିଂ ପିନ୍ଧିବା ପାଇଁ ଭଲ ପାଆନ୍ତିନି। ତ ଆମେ ଏବେ ମନ୍ଦିର ଯାଉଛୁ। ମନ୍ଦିର ଆସିକି ଜେଜେ ଅଛନ୍ତି ଘରେ, ତାଙ୍କୁ ଖାଇବା ପିଇବା ପାଇଁ ଦେବି। ତାଙ୍କ କାମ ସାରିକି ବଜାର ଯିବି, ତାଙ୍କ ପାଇଁ ସାର୍ଟ ଏକ୍ସଚେଞ୍ଜ କରି ଆଣି ଆସିବି। ତାପରେ ସରିଲା। ଆଉ ରାତିରେ ତ ସେଲିବ୍ରେସନ୍ ହେଇଥିଲା, କେକ୍ ଫେକ୍ କଟା ହେଇଥିଲା, ବାପା ହେଲାଣି, ଆଉ ପୁଣି କ'ଣ ହେବ? ତ ଏବେ ଯିବା ମନ୍ଦିର। ମୋ ଜେଜେ ଘରେ ଏକାଟିଆ ଶୋଇଛନ୍ତି। କବାଟଟା ଖୋଲିଦେବି କି? ଏତିକି ଥାଉ, ହେଲା। ରୋଷେଇ ଘର ଖୋଲା ଅଛି। ଏବେ ଯିବା ମନ୍ଦିର। ସେ କେବେ ମନ୍ଦିର ଯାଆନ୍ତିନି, ଆଜି ମୋ ପାଇଁ ଯାଉଛନ୍ତି। ଶ୍ୱଶୁର ଘର ବାଇକି ଏତେ ପସନ୍ଦ, ସବୁବେଳେ ସେଇଆକୁ କୁଣ୍ଡେଇଛ। ଏଁ? ତେଲ କମ୍ ଖର୍ଚ୍ଚ। ତେଲ କମ୍ ଖର୍ଚ୍ଚ। ମୋ ସ୍ୱାମୀ ବହୁତ ଲୋଭୀ। ଯେହେତୁ ଆମେ 7ଟା 8ଟା ବେଳେ ଯାଇଥିଲୁ ମନ୍ଦିର, ସକାଳ ଟାଇମ୍ଟା, ତ ଦୋକାନ ଫୋକାନ ସବୁ ବନ୍ଦ ଥିଲା, ପୁରା ରାସ୍ତା କ୍ଲିଅର୍ ଥିଲା, ଭଲ ଲାଗୁଥିଲା ଯିବା ପାଇଁ। ତ ସେଇଠି ଜଣେ ଭାଇଙ୍କ ଦୋକାନରୁ, ମାନେ ମନ୍ଦିର ସାମ୍ନାରେ ଜଣେ ଭାଇଙ୍କ ଦୋକାନରୁ ମାନେ ଭୋଗ ନେଇଯାଇଥିଲୁ, ଯାହା ମନ୍ଦିର ପାଇଁ ଦରକାର ବୋଲି। ଆଉ ଘରୁ କିଛି ନେଇନଥିଲୁ, ସେଇଠୁ ନେଇ ଆସିଲୁ, ଏଠି ତ ପାଖରେ ଅଛନ୍ତି। ଆଉ ମନ୍ଦିର ବି ସେମିତି ଫାଙ୍କା ଥିଲା। ମାନେ 7ଟା 8ଟା ବେଳେ ଟାଇମ୍ରେ, ଆଉ ଯିଏ ଡେଲି ଭକ୍ତ ସେମାନେ ହିଁ ଆସିଥିଲେ, ତ ବହୁତ ଫାଙ୍କା ଥିଲା। ମୋତେ ଗୋଟେ କଥା ବହୁତ ଭଲ ଲାଗିଲା ଯେ ମୋ ସ୍ୱାମୀ ମାନେ ମନ୍ଦିର କଥା କହିଲେ ସେ ଚିଡ଼ନ୍ତି। ତ ଆଜି ସକାଳୁ ମୁଁ କହୁ କହୁ ସେ, ବୋଧେ ଭଗବାନଙ୍କର ଗୋଟେ କ'ଣ ସଂଯୋଗ, କହୁ କହୁ ସେ ପୁରା ରେଡ଼ି ହେଇଗଲେ ମନ୍ଦିର ଯିବା ପାଇଁ। ମୋତେ ବି ବହୁତ ଖୁସି ଲାଗିଲା। ତ ତାଙ୍କୁ ନେଇ ପଳେଇଥିଲି। ତାପରେ ମନ୍ଦିର କାମ ସରିଲା ପରେ ପଳେଇଥିଲୁ ଦହିବରା ଖାଇବା ପାଇଁ। ଏଇଟା ହେଉଛି ମିଟୁ ଭାଇଙ୍କ ଦହିବରା। ଆପଣମାନେ ଜାଣିଥିବେ, କୁଜଙ୍ଗର ପିଲା ସମସ୍ତେ ଜାଣିଥିବେ। ଆପଣମାନେ କମେଣ୍ଟ କରି କହିବେ ଏ ଦହିବରାଟା କେଉଁଠି ମିଳେ ଆଉ ଏ ଭାଇଙ୍କି ଚିହ୍ନିଛନ୍ତି କି ନାହିଁ। ପୁରା ଟେଷ୍ଟି ଦହିବରା ତାଙ୍କର। ତ ମାନେ କ'ଣ ଆଉ କହିବି, ମୋ ସ୍ୱାମୀ ତ ସବୁବେଳେ କୁହନ୍ତି, କୁହନ୍ତି ଭାଇଙ୍କ ପାଖରେ ଖାଇବି ମାନେ ମୋ ପେଟ ପୁରା ଭର୍ତ୍ତି। ସେ ବହୁତ ଭଲ। ତ ତାଙ୍କ ପାଖରେ ଦହିବରା ଖାଇ ଦେଇକି ପୁରା ତାପରେ ପଳେଇ ଆସିଥିଲୁ ଘରକୁ। ମାନେ ଘରକୁ ଆସିଲୁ କ'ଣ, ଜେଜେ ଅଛନ୍ତି ଯେହେତୁ ଘରେ, ତାଙ୍କ ପାଇଁ ତ ଖାଇବା ପିଇବା କରିବା ପାଇଁ ପଡ଼ିବ। ଭିଡ଼ିଓ ଫିଡ଼ିଓ କରିବା ମାନେ କରି ହେଉନି ଏଥିପାଇଁ, ଜେଜେ ଅଛନ୍ତି ଘରେ, ତାଙ୍କ ଦେହ ବି ଭଲ ନାହିଁ, ତାଙ୍କ କେୟାର ନେବା ପାଇଁ ପଡ଼ିବ। ତ ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। Bye bye.